नमस्कार ओडिया स्टिल ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ଆପଣଙ୍କୁ ମୁଁ କହିଦେଉଛି ଯେଉଁମାନେ ମାଟ୍ରିକ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆଇଛି। ତ ଆପଣମାନଙ୍କୁ ଜଣାଥିବ ଯେ ବହୁତ ସାରା ଏବେ ମାଟ୍ରିକ ରେଜଲ୍ଟ ବେଶୀ ଘୁଞ୍ଚି ଯାଉଛି ଏବଂ ବହୁତ ସମସ୍ତଙ୍କ ମନରେ ବେଳେ ଡାଉଟ୍ ଅଛି। ତ ଆଜି ଜାଣିବା ଯେ ମାଟ୍ରିକ ରେଜଲ୍ଟ କେତେ ତାରିଖରେ ବାହାରିବାକୁ ଯାଉଛି ବା ଲାଷ୍ଟ ଡେଟ୍ଟା ଫାଇନାଲ୍ ଯେଉଁଟା ନିହାତି ବାହାରିବ ସେଇ ଡେଟ୍ ବିଷୟରେ। ତ ଯେମିତି ଆପଣ ଗୁଗଲ କିମ୍ବା ଡେସ୍କଟପ୍ରେ ମାରିଦେବେ ମାଟ୍ରିକ ରେଜଲ୍ଟ 2024 ଡେଟ୍ ସେ ଆପଣ ଦେଖନ୍ତୁ 18 ମେ 2024 ମାନେ କି ଆଜି ଦଉଛି ଯେ ବାହାରିବାର ଅଛି 10ଟା ସୁଦ୍ଧା, କିନ୍ତୁ ଏଥିରେ କିଛି ଏମିତି ବି କିଛି ନାହିଁ 18 ମେ ଆଜି ବାହାରିବ ନାହିଁ। କାରଣ ଆପଣ ଯଦି ବିଏସସି ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବେ, ଏଠି ରେଜଲ୍ଟ ବିଷୟରେ ଏଠି ରେଜଲ୍ଟକୁ ଯିବେ, ଏଠି ବି କିଛି କୁହା ହେଇନି ଯେ ଆଜି ବାହାରିବ ବୋଲିକିରି। କିନ୍ତୁ କାଲି ଯେଉଁଟା ନ୍ୟୁଜ୍ରେ ଦେଖାଉଥିଲା ଯେ ଏଠି କିଛି ବି କୁହା ହେଇନି ଯେ ଆଜି ବାହାରିବ ବୋଲି। କାଲି ଯେଉଁଟା ନ୍ୟୁଜ୍ରେ ଦେଖାଉଥିଲା ଯେ ମାଟ୍ରିକ ରେଜଲ୍ଟଟା 25 ତାରିଖ ଭିତରେ ବାହାରିଯିବ ଏବଂ ପ୍ଲସ୍ ଟୁ ମାଟ୍ରିକ ରେଜଲ୍ଟ ଏକାଥରକେ ବାହାରିବ। ଗୋଟେ ଦିନ ଗ୍ୟାପ୍ ହେଇପାରେ କିନ୍ତୁ ପ୍ଲସ୍ ଟୁ ଆଉ ମାଟ୍ରିକ ରେଜଲ୍ଟ ଗୋଟେ ଥରକରେ ବାହାରିବ ଏବଂ ଆପଣଙ୍କୁ ସାଥିଆତି ମଧ୍ୟ ମିଳିବନି। ଯେଉଁ ସାର୍ଟିଫିକେଟ୍ଟା ମିଳିବନି ଆପଣଙ୍କୁ, ପ୍ରଥମେ ଇ ସାର୍ଟିଫିକେଟ୍ ମିଳିବ, ମାନେ କି ଆପଣଙ୍କୁ ଗୋଟେ PDF ସାଇଜ୍ର ଗୋଟେ ସାର୍ଟିଫିକେଟ୍ଟେ ମିଳିବ। ଯେହେତୁ ଇଲେକ୍ସନ୍ ଚାଲିଛି ତାପରେ ଯାଇ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଏଠି ଯେଉଁ ଦେଖାଉଛି ଗୁଗଲରେ ଯେ 18 ମେରେ ବାହାରିବ ବୋଲି, ସେମିତି କିଛି 18 ମେରେ ବାହାରିବାର ନାହିଁ। ଆପଣ ବେଶୀ କିଛି ଚିନ୍ତା କରନ୍ତୁ ନାହିଁ, 25 ତାରିଖରେ ଯାଇକି ବାହାରିବାର ଅଛି, ଯେଉଁଟାକି କାଲି ନ୍ୟୁଜ୍ରେ ଦେଖାଉଥିଲା। ଠିକ୍ ଅଛି, 18 ମେରେ କ'ଣ ଅଛି ନା ଆଜି ତାଙ୍କର ଗୋଟେ ମିଟିଂ ହେବ, ଯେହେତୁ ଇ ସାର୍ଟିଫିକେଟ୍ ଦିଆଯିବ ସେଥିପାଇଁ ଗୋଟେ ମିଟିଂ ହେବାର ଅଛି। ତ ଗୁଗଲରେ ଫେକ୍ ଇଏଟାକୁ ବିଶ୍ୱାସ କରନ୍ତୁ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲା ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।